ତୁମେ ସେଇ ନଈ ଯେଉଁ ନଈକୁ କେବେ ବିଶ୍ୱାସ ନାହିଁ, କାରଣ କେତେବେଳେ ତୁ ସୁଅ ଆଣୁଛୁ ତ କେତେବେଳେ ଆଣୁ ଢେଉ, କେତେବେଳେ ତୁ ଧୀର ହେଇଯାଉ ତ କେତେବେଳେ ଟିକିଏ ରହୁ। ମୁଁ ସେଇ ଡଙ୍ଗା ଯିଏକି ବିଶ୍ୱାସ ନହେଲେ ଭାସେ ନାହିଁ, କାରଣ ବିଶ୍ୱାସରେ ବିଷ ଦେଇ ଜାଣେ ନାହିଁ କି ପ୍ରେମରେ ଏ ମନ ଖେଳିପାରେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।